ଭୂପତି ଦୁରିଆ, ଲିସର୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟ ସ୍ତରୀୟ ସୁରଭି ପ୍ରତିଯୋଗିତା ପାଇଁ ସମସ୍ତ ଶିକ୍ଷକମାନଙ୍କର ଉଦ୍ୟମରେ ଆମେ 6 ଜଣ ଛାତ୍ରୀଙ୍କୁ ନେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭିରେ ଆମେ ଯେ ଆଜ୍ଞା, ଗୋଟେ କଥା କହିବେ କି, ଏ ସୁରଭି ବେଲେ କାଣା ଆଜ୍ଞା? ସୁରଭି ଛାତ୍ରଛାତ୍ରୀ ମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ସୁରଭି ପ୍ରତିଯୋଗିତା ସାରା ଓଡ଼ିଶାର କୋଣେ କୋଣେ ଆରମ୍ଭ ହୋଇଛି। ଆଚ୍ଛା, ବର୍ଷକୁ କେତେ ଥର ହେସି ଆଜ୍ଞା ସୁରଭି? ବର୍ଷକୁ ଗୋଟିଏ ଥର ହୋଇଥାଏ। ବିଭିନ୍ନ ପ୍ରକାର କମ୍ପିଟିସନ ହୋଇଥାଏ। ସାଧାରଣ ଜ୍ଞାନ, ଭାଷଣ, ଚିତ୍ରାଙ୍କନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆମ ବିଦ୍ୟାଳୟରେ ଯେହେତୁ ଆମ ଦୀର୍ଘ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ମଧ୍ୟ ପୁରସ୍କାର ପାଇବ ବୋଲି ମୋର ଆଶା ଅଛି ଏବଂ ବ୍ଲକରେ ମଧ୍ୟ ଯିବ ଏବଂ ବ୍ଲକରୁ ଜିଲ୍ଲା ମଧ୍ୟ ଯିବ ଏବଂ ଜିଲ୍ଲା ବାହାରେ ମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ପାଇପାରିବ। ମାନେ ବହୁତ ଚେଷ୍ଟା କରୁଛନ୍ତି ସୁରଭିକୁ ତାର ମାନେ ରାଜ୍ୟ ସ୍ତରୀୟରେ ପିଲା ଛୁଆକୁ ନେବା ପାଇଁ, ନାଇଁ କି ସାର୍? 101 ନମ୍ବର ଭାବରେ ମୁଁ କହୁଛି। ଆଚ୍ଛା, ଆଉ ପିଲା ଛୁଆର ଉତ୍ସାହ ଆଉ ଅଂଶଗ୍ରହଣ କେମିତି ଚାଲିଛି ଆଜ୍ଞା? ଅଭିଭାବକ ମାନଙ୍କର ଦୃଢ଼ ସଂକଳ୍ପ ନେଇଛନ୍ତି ସେମାନେ। ଆଚ୍ଛା, ତ ସରକାର ଗୋଟେ ପିଲା ଛୁଆକୁ ଉନ୍ନତି କରବା ଲାଗି, ମାନେ ତାଙ୍କର ସୁପ୍ତ ଜ୍ଞାନକୁ ପରିପ୍ରକାଶ କରବା ଲାଗି, ଅନ୍ତର୍ନିହିତ ଗୁଣର ବିକାଶ କରବା ଲାଗି ସୁରଭି କାର୍ଯ୍ୟକ୍ରମ ଗୋଟେ ଠିକଠାକ କରିଛନ୍, ନାଇଁ କି ସାର୍? ଏବଂ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛି। ବହୁତ ସୁନ୍ଦର ହେଇଛି କାର୍ଯ୍ୟକ୍ରମଟା ଆଉ ପିଲା ଛୁଆ ମାନଙ୍କର ଗୋଟେ ଆନନ୍ଦ ଭେଟି ସୁରଭି। ଏଟା ହେଉଛି ବନ୍ଧୁ ମିଲନ। ବନ୍ଧୁ ମିଲନ। ସାରା ଓଡ଼ିଶାର କୋଣେ କୋଣେ ଯେତେ ମଧ୍ୟ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟ ସହିତ ସୁସମ୍ପର୍କ ରହି ଏ ସୁରଭି କାର୍ଯ୍ୟକ୍ରମ ଚାଲୁଛି। ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ସୁରଭି କାର୍ଯ୍ୟକ୍ରମରେ ଦାୟିତ୍ୱ ଥିବା 2 ଜଣ ଆଜ୍ଞାକେ ପଚରାମା, ପିଲା ଛୁଆ କେନ୍ତା ପରିଶ୍ରମ କରୁଛନ୍ ଆଉ କେନ୍ତା ପ୍ରସ୍ତୁତି ହେବାରେ ଲାଗିଛନ୍, ଇ ବାବଦରେ ଟିକେ ଆମର ଆଜ୍ଞା କହୁଛନ୍। ସୁରଭି ବାବଦରେ କେନ୍ତା ପ୍ରସ୍ତୁତି ହେଇଛି ଆଜ୍ଞା ଆପଣ ବିଦ୍ୟାଳୟ? ସୁରଭି କାର୍ଯ୍ୟକ୍ରମରେ ପ୍ରସ୍ତୁତ କରିବା ଲାଗି ଆମେ ଆଗରୁ 2 ଦିନ ଆଗରୁ ଆମେ ଝିଅମାନକେ ବେଶୀ ପ୍ରାକ୍ଟିସ୍ କରୁଛୁ। ଯେନ୍ ପିଲାମାନେ ଭାଷଣରେ ନେବେ ସେମାନେ ବି ବହୁତ ପରିଶ୍ରମ କରୁଛନ୍ ଆଉ ପ୍ରାକ୍ଟିସ୍ ଜାରି ରହିଛେ। ଆଉ ବିଶେଷ କରି ହେଲା ଝିଅମାନେ, ଯେନ୍ମାନେ କି ବହୁତ ଉତ୍କଣ୍ଠାର ସହିତ ଆଗ୍ରହର ସହିତ ସେମାନେ ତାଙ୍କର ଅନ୍ତର୍ନିହିତ କଳାକେ ପ୍ରଦର୍ଶନ କରବା ଲାଗି ଚେଷ୍ଟିତ ଅଛନ୍। ଆମେ ଆଶା କରୁଛୁ ଯେ ସେମାନେ କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ 1 ନମ୍ବର ପ୍ରାଇଜ୍ ଆଣିବା ଲାଗି ଆମେ ଆଶାବାଦୀ ଅଛୁ। ଏବେ ଆମେ ବର୍ତ୍ତମାନ ଆମର୍ ଗୀତ ଆଉ ନୃତ୍ୟ ଶିଖଉଥିବା ଆଜ୍ଞାକୁ ପଚରାଉଛୁ କି ସୁରଭି କାର୍ଯ୍ୟକ୍ରମରେ ପିଲା ଛୁଆ କେନ୍ତା ପ୍ରସ୍ତୁତ ହେବାରେ ଲାଗିଛନ୍। ସର୍ବପ୍ରଥମେ ସବୁ ଆଜ୍ଞାଙ୍କୁ ମୋର ନମସ୍କାର। ମୋ ନାଁ ଉମାକାନ୍ତ ବାଗ, ଲିଡିସର୍ଗୀ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ। ମୁଁ ଏ ବର୍ଷ 2025ରେ ମୁଁ ଯେଉଁ ବିଦ୍ୟାଳୟ ଅଧୀନରେ ଶିକ୍ଷକତା କରୁଛି, ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ବହୁତ ଚେଷ୍ଟା କରିଛି। ତ ଧନ୍ୟବାଦ ଆପଣଙ୍କର ପ୍ରଚେଷ୍ଟାକୁ। ମୁଁ ମଧ୍ୟ କେମିତି ଉଦ୍ୟମ କରିବି ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଏବଂ କ୍ଳାନ୍ତ ପରିଶ୍ରମ କରି ମୁଁ ମଧ୍ୟ କାର୍ଯ୍ୟ କରୁଛି। ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣଙ୍କର ପ୍ରୟାସ ଜାରି ଥାଉ ଆଉ ଆପଣଙ୍କୁ ଧନ୍ୟବାଦ ଦଉଛେ। ନମସ୍କାର।